जय जगन्नाथ। आपण मानक प्रिय कार्यक्रम पंचसखा और श्री जगन्नाथ को मु शरणारविंद आपण मानक स्वागत करुचे। ओडिया जाति गोटे विशाल जाति, परार्ध वर्षर गोटे समृद्ध इतिहास अच्छी ए जाति सहित। तेबे केबे जदि ओडिया जातिर विकास, समृद्धि, उन्नति आ प्रगतिर कथा आम चिंता करू, सेतबेले आपणा छाए आम आखि आगे नाची उठे पंचदश शताब्दी, जेतबेले पांच जन साधक बदलई देइथिले गोटे जातिर जीवनधारा, नुआ रूप देइथिले गोटे जातिर धर्म विश्वास को, अखंड आत्मविश्वास भरी देइथिले ए जातिर दायद मानक भितरे। आ भितरे 600 वर्ष बीती गला। आमे समस्ते पंचसखा को जेतिक जानिबा कथा सेतिक कोन जानि परिचे ना सेतिक हृदयंगम करिचे। पंचसखा साहित्य को जेतिक बुझिबा कथा सेतिक कर्तव्य कोन आम माने संपादन करिचे, जदि तार उत्तर आसे ना तेबे सेहिति पई त ओडिसार प्रथम आध्यात्मिक चैनल प्रार्थनार ए निरूता प्रयास, ए सुंदर प्रयास 600 वर्ष तलर इतिहास एबे पूर्णी कडल उठि आमे जानिबा आम अतीत को, आम गारिमा को, आम प्रिय पंचसखा को, आउ गर्वरे कहिबा आमे पंचसखा दायाद, आमे महाप्रभु जगन्नाथ दायाद। आज आम गहन अछंती ओडिसार जने विशिष्ट चिकित्सक, पंचसखा साहित्यर गवेषक प्रवाचक डाक्टर तारक प्रसन्न त्रिपाठी महोदय, एवं आहुरी आम गहनरे अछंती पंचसखांकर कृति कीर्ति आउ क्रांतिर स्मारक बोलाउथिबा ध्यानकुद पीठर महंत पीठाधीश्वर प्रेम सागर बाबा अरिखित दास जी महाराज, उभयंकु ए कार्यक्रम को स्वागत। प्रथमे मु आसिबी डाक्टर त्रिपाठी निकट को, आउ जानिबाकु चाहिबे अच्युतंकर सृजन जीवन लेखालेखि करिबा। जने साधक थिले, जने योगी थिले, जने महापुरुष थिले, किंतु जो सृजन प्रक्रिया से जगत को प्रवेश आरंभ विषय आमको आग सूचना दिखा। महापुरुष अच्युतानंद तो ज्ञान समुद्र, रचनावली सीमा ना आज्ञा, तेज लक्षाधिक ग्रंथ से लिखिंट निजे आज्ञा छता अठस्तरी गीता वंशानु सत उपवंशानु द्वाविंश खंड बेनी भविष्य सत खंड रे पद पदावली लखे कज ग्रंथ सबु श्री कृष्ण महिमा आगे कहिली बरज कुमार ज्ञान सार स्वत सीमा कहले सतीश गोटी संहिता अठस्तरी गीता आउ वंशानुचरित द्वाविंश बैश खंड बा चबीश खंड वंशानुचरित से लिखिं उपवंशानु द्वाविश खंड बेनी द्वाविश हेल्ले बैश बैश दुई हेल्ले चबीश चबीश टी उपवंशानुचरित से रचना कर भविष्य सत खंड रे शहे खंड रे हराहरी मु भविष्य कली भविष्य को वर्णना करिछे। एहिपरि पद पदावली लक्षे कज ग्रंथ लक्षे ठार अधिक ग्रंथ मु रचना करिछे प्रभु श्रीकृष्ण महिमा। निजे महापुरुष अच्युत कहते रचनार संख्या केते अच्छा भाभी देखिले आम जो मैंने भी जने ओडिया भाव में जीक महापुरुष अच्युत को पढ़ीचे ताल सी समुद्र हेले आम केवल बिंदुए जल को मात्र जानचे। फेरबू प्रेम सागर अरिखित दास महाराज निकट को महापुरुष एपरी रचनार लक्ष्य उद्देश्य आभिमुख्य कौन थी अच्युतानंद महापुरुष उत्कलर व्यास ओडिशार जिते साधु सन्त अच्छा आज पर्यटन पंचदश षोडश शताब्दी एपर्यंत जिते साधु सन्त आ पंचसखा जुगर एत गुड़े ग्रंथ लिखार प्रमाण ने जहाँ लक्षे ग्रंथ लिखिं लक्षे ग्रंथ कौ संख्यार के लिखिं ओडिशार तो लक्षे ग्रंथ कहीं देखे पारे ना तेरे लक्षे ग्रंथर रचना कर उल्लेख कर बहु जगार खाली अणाकार संहितार नुह शिवकल्प लिखिं आगत भविष्य मालिकार लिखिं तेबे तांकर बहु ग्रंथ भितर आम जो 500 रु अधिक ग्रंथ तांकर अवलोकन करिचु महापुरुष अच्युतंकर दया करि से आपनंग पखरे जेति कि ग्रंथर तालिका अछि
ସେ ଗ୍ରନ୍ଥର ତାଲିକା ଅନ୍ତତଃ ଆମ ଦର୍ଶକମାନଙ୍କୁ ଦିଅନ୍ତୁ, ଆମେ ଜାଣିପାରିବୁ ଯେ ମହାପୁରୁଷଙ୍କର ଏଇ ରଚନାମାନ ବିଶେଷ କରି ମହାପୁରୁଷଙ୍କର ଯେଉଁ 36 ସଂହିତା ଯାହା କହିଲେ ତାରକ ବାବୁ ଯେଉଁ 36ଟି ସଂହିତା ଲେଖିଛନ୍ତି, 36 ସଂହିତା ବିଭିନ୍ନ ସଂହିତା ଥିଲେ ମଧ୍ୟ ତାଙ୍କର ମୁଖ୍ୟ ଗ୍ରନ୍ଥ ସଂହିତା ହେଉଛି ଶୂନ୍ୟ ସଂହିତା। ଶୂନ୍ୟ ସଂହିତା ସେ ଲେଖିଛନ୍ତି, ଶୂନ୍ୟ ସଂହିତାକୁ ପଢ଼ିଲେ ବାବୁ ସକଳ ମନ୍ତ୍ର ଯନ୍ତ୍ରକୁ ପାଇବୁ। ଶୂନ୍ୟ ସଂହିତା ଏଭଳି ଏକ ଗଭୀର ତତ୍ତ୍ୱ ଜ୍ଞାନ, ଆତ୍ମଜ୍ଞାନ, ବ୍ରହ୍ମବିଦ୍ୟା, ସ୍ୱର ତତ୍ତ୍ୱ, ସପ୍ତାଙ୍ଗ ଅଷ୍ଟାଙ୍ଗ, ସପ୍ତ ପଞ୍ଚାତ୍ମିକ, ପଞ୍ଚାତ୍ମିକ ଅଣାକ୍ଷର ଏକାକ୍ଷର ଆଦି ତତ୍ତ୍ୱ ପଞ୍ଚସଖା ଅଚ୍ୟୁତ ତାଙ୍କର ସଖା ପରମ ଭକ୍ତ ଶିଷ୍ୟ ରାମଦାସ ସହିତ ଦ୍ୱାଦଶ ଗୋପାଳଙ୍କୁ କହିଛନ୍ତି। ଶୂନ୍ୟରୁ ସେ କଥାଟି ସାଉଟି ଥିବାରୁ ତା ନାଁ ଶୂନ୍ୟ ସଂହିତା, ସେ ଶୂନ୍ୟରୁ ଆବିଷ୍କୃତ ହୋଇଥିବାରୁ ସେ ଗ୍ରନ୍ଥ ନାଁ ଶୂନ୍ୟ ସଂହିତା। ଆପଣ ଶୂନ୍ୟ ସଂହିତା ଦୁଇ ଖଣ୍ଡରେ ବିଭକ୍ତ, ପ୍ରଥମ ଦ୍ୱିତୀୟ ଭାଗ, କିନ୍ତୁ ଅନେକ ସଂହିତା ଅଛନ୍ତି, ଅଣାକାର ସଂହିତା, ଅକଳିତ ସଂହିତା, ଅନନ୍ତ ସଂହିତା, ସଂହିତା ଆକାରରେ ଆପଣ ଅବାଡ଼ ସଂହିତା, ଛାୟା ଜ୍ୟୋତି ଅବାଡ଼ ସଂହିତା, ବଟ ସଂହିତା, ଏମିତି ବହୁ ସଂହିତା ରଚନା ସଂହିତା ରଚନା କରି ରଚନା କରିଛନ୍ତି, କିନ୍ତୁ ତା ଭିତରେ ପ୍ରଥମ ଆଉ ପ୍ରଧାନ ଗ୍ରନ୍ଥ ହେଉଛି ଶୂନ୍ୟ ସଂହିତା, ଯାହାକି ଅଚ୍ୟୁତାନନ୍ଦଙ୍କ ଜୀବନ ଧାରା ଏବଂ ପଞ୍ଚସଖାଙ୍କ ଜୀବନୀ, ତାଙ୍କ ସମୟକାଳୀନତା ଏବଂ ପଞ୍ଚସଖା ଯୁଗର କାହାଣୀ ଉପଖ୍ୟାନ କଥାଗାଥାକୁ ସ୍ୱତନ୍ତ୍ର ଭାବେ ସ୍ଥାନିତ କରାଯାଇଛି। ବହୁ ଆଲୋଚ୍ୟ ଗ୍ରନ୍ଥ ଶୂନ୍ୟ ସଂହିତା ଗ୍ରନ୍ଥ। ତା ଆମେ ଫେରିବୁ ଡାକ୍ତର ତ୍ରିପାଠୀଙ୍କ ନିକଟକୁ, ଆଉ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ମହାପୁରୁଷ ଅଚ୍ୟୁତଙ୍କ କଥା ଉଠିଲେ ଓଡ଼ିଶାର ଜନସାଧାରଣ ଏମିତିକି ଆମମାନେ ମଧ୍ୟ ପ୍ରଥମେ ଭାବୁ ଯିଏ ଓଡ଼ିଶାର ଭବିଷ୍ୟତକୁ ନେଇ ଭବିଷ୍ୟ ବର୍ଣ୍ଣନା କରିଛନ୍ତି ତାଙ୍କ ନାଁ ମହାପୁରୁଷ ଅଚ୍ୟୁତ, ଏବଂ ଯାହାକୁ ଆପଣ ମାଳିକା ବୋଲି କହୁଛନ୍ତି, ଯେଉଁ ଭବିଷ୍ୟ ବର୍ଣ୍ଣନ ଆର ପ୍ରଭାବ ଏତେ ବେଶୀ ଥିଲା ଲୋକମାନଙ୍କ ଉପରେ, ଯେମିତି ଗୋଟେ ବଡ଼ ହାଲୋଜିନ୍ଟେ ଜଳିଲେ ଛୋଟ ଦୀପର ଗୁରୁତ୍ୱ କମିଯାଏ, ଠିକ୍ ସେମିତି ଅଚ୍ୟୁତଙ୍କ ମାଳିକାର ଲୋକପ୍ରିୟତା ନିକଟରେ ଅନେକ ଉପଯୋଗୀ ଗ୍ରନ୍ଥର ମଧ୍ୟ ଲୋକପ୍ରିୟତା କମିଗଲା ଏବଂ ଲୋକମାନେ ମଧ୍ୟ ଆଉ ଜାଣିବାକୁ ଚାହିଁଲେନି। ଅଚ୍ୟୁତ କହିଲେ ବୁଝିଲେ ନାହିଁ, ଅଚ୍ୟୁତ କେବଳ ଭବିଷ୍ୟ ମାଳିକା ଲେଖନ୍ତି। ତେବେ ଅଚ୍ୟୁତଙ୍କ ସହିତ ଏଇ ଯେଉଁ ଭବିଷ୍ୟ ମାଳିକା ସୃଜନ ପରମ୍ପରା ଟିକେ ଏ ବିଷୟରେ ଆମକୁ ମାଳିକା କହିଲେ ମାଳ ମାଳ ହେଇକିରି ଯେଉଁଟା ଥାଏ, ଗୁଚ୍ଛ ଗୁଚ୍ଛ ହେଇକିରି ଥାଏ, ଆଜ୍ଞା, ତେଣୁ ସେ ଅସଂଖ୍ୟ ମାଳିକା ରଚନା କରିଛନ୍ତି, 100 ଖଣ୍ଡରେ କରିଛନ୍ତି ବୋଲି କହୁଛନ୍ତି, ତେଣୁ ତାକୁ ମାଳିକା ହିଁ କୁହାଯାଉଛି। କିନ୍ତୁ ଇଏ ପ୍ରକୃତରେ ହେଉଛି କଳିର ଭବିଷ୍ୟତ, ଆଜ୍ଞା। ବର୍ତ୍ତମାନ ଗୋଟେ ଏପରି ଯୁଗ ସନ୍ଧି ଚାଲିଛି, ଯେଉଁ ଯୁଗ ସନ୍ଧି ସମୟରେ ସମସ୍ତେ ବର୍ତ୍ତମାନ ଡରୁଛନ୍ତି ମରିବା, ମୃତ୍ୟୁକୁ ସମସ୍ତଙ୍କର ଭୟ, ପ୍ରାକୃତିକ ବିପର୍ଯ୍ୟୟକୁ ସମସ୍ତଙ୍କର ଭୟ, 1990 ବାତ୍ୟା ଆହୁରି ଭୟକୁ ଦ୍ୱିଗୁଣିତ କରିଦେଲା, ତେଣୁ ସମସ୍ତେ ଅଚ୍ୟୁତ ଶରଣାପନ୍ନ ହେଲେ, ଭାଇ ଅଚ୍ୟୁତ ବୋଲି ଡାକିଲେ, ଆଜ୍ଞା, ଯେ କ'ଣ ଅଚ୍ୟୁତ ଲେଖିଛନ୍ତି ଆମେ ଜାଣିବା, ତେଣୁ ମାଳିକାର ସେଥିପାଇଁ ବହୁତ ଚାହିଦା ଲୋକପ୍ରିୟତା ବଢ଼ିଯାଇଛି। ଆଚ୍ଛା, ଅଚ୍ୟୁତ ଭବିଷ୍ୟ ମାଳିକା ଲେଖିଲେ, ଏଇଠୁ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଏ ଯେଉଁ ଭବିଷ୍ୟ ବର୍ଣ୍ଣନ ଭାରତବର୍ଷରେ ଏହା ବହୁତ ଆଗରୁ ଆରମ୍ଭ ହୋଇଛି ନା ଅଚ୍ୟୁତଙ୍କଠୁ ଆରମ୍ଭ? ବହୁତ ଆଗରୁ ହେଇଛି, ଏ ଜଗତରେ ଯେତେ ଜ୍ଞାନ ଅଛି, ଆଜ୍ଞା, ବ୍ୟାସଦେବଙ୍କର ଅଇଁଠା ବୋଲି କୁହାଯାଏ, ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣୁ, ତେଣୁ ଶ୍ରୀମଦ ବ୍ୟାସଦେବ ସର୍ବପ୍ରଥମେ ଶ୍ରୀମଦ ଭାଗବତର ଦ୍ୱାଦଶ ସ୍କନ୍ଧରେ ମହାଭାରତର ବନ ପର୍ବରେ କଳି ଭବିଷ୍ୟତକୁ ବର୍ଣ୍ଣନା କରିଛନ୍ତି। ଏପରିକି ଗୋଟିଏ ପଦରେ, ଗୋଟିଏ ପଦରେ, ଗୋଟିଏ ଶ୍ଳୋକରେ ସେ ସମ୍ପୂର୍ଣ୍ଣ କଳି ଭବିଷ୍ୟତ, କଳି ଲୋକଙ୍କର କଳି ଯୁଗର ଲୋକ ଚରିତ୍ର କେମିତି ହବ ସେ କହିଛନ୍ତି, ଆଜ୍ଞା, ଧର୍ମ ସଙ୍କୁଚିତ ତପ ବିରହିତ ସତ୍ୟଂଚ ଦୂରଙ୍ଗତ ଲୋକା ଧର୍ମ ହତ ଦିଜାଂଶ ଲୋଭିତ ନାରୀ ବସା ମାନବା। ଲୋକମାନେ ବୁଝିବା ପାଇଁ, ଦର୍ଶକ ମାନେ ବୁଝିବା ପାଇଁ ଏଠାରେ ଓଡ଼ିଆ ମଧ୍ୟ କହିବେ, କହିଲେ ଧର୍ମ ସଙ୍କୁଚିତ, କହିଲେ କଳି ଯୁଗରେ ଧର୍ମ ସଙ୍କୁଚିତ ହେଇଯିବ, ଛୋଟ ହେଇଯିବ, ଧର୍ମ ଭଳିଆ ବୃହତ ଜିନିଷ, ସନାତନ ଧର୍ମର ବୃହତ ଉଦ୍ଦେଶ୍ୟକୁ ଲୋକମାନେ ଛୋଟ କରିକିରି ଚଳେଇବେ। ଧରାଯାଉ ଠାକୁରଙ୍କୁ ଛେଳି ଦବା, ମେଣ୍ଢା ବଳି ଦବା, କେତେ ଭୋଗ ଏପରି ଶାଢ଼ୀ ଦେଲେ ଠାକୁର ଆମକୁ ବର ଦେବେ, ପ୍ରକୃତ ଠାକୁର ସେଇଆ ନୁହନ୍ତି, ଈଶ୍ୱର ଶ୍ରେଷ୍ଠ କର୍ମକୁ ଦେଖନ୍ତି କିନ୍ତୁ ତୋଷାମତିକୁ ନୁହଁ। ଧର୍ମ ଆସି କେଉଁଠି ରହିଲା? ହେଲେ କଳି ଯୁଗରେ ଲୋକ ଏଇଆ ଧୂପ ଦୀପ ଭିତରେ ରହିଦେବେ ପ୍ରଭୁଙ୍କୁ, ତେଣୁ ଧର୍ମ ସଙ୍କୁଚିତ ତପ ବିରହିତ କଥାରେ ଅଛି, ଅଚ୍ୟୁତ ନିଜେ କହିଛନ୍ତି କେଉଁ ଯୁଗରେ କ'ଣ କରାଯାଏ, ପରିବାର ବାଟ ସତ୍ୟରେ କରିଲେ ତପସ୍ୟା ଯୁଗ, ତ୍ରେତୟାରେ କରିଲେ ଜାଗ ଯଜ୍ଞ, ଦ୍ୱାପରେ ଲୀଳା ରଙ୍ଗେ ଖେଡ଼ମାନ, କଳି ଯୁଗରେ ନାମ ସଂକୀର୍ତ୍ତନ, ଏ ଚାରିଟା ଜିନିଷ ଚାରି ଯୁଗରେ ତଳିବାର ବାଟ। ତେଣୁ କଳି ଯୁଗରେ ଯେଉଁ ସତ୍ୟ ଯୁଗରେ ଯେଉଁ ଜପ ଆଉ ତପ ଚାଲିଥିଲା ସେସବୁ କଳିକି କମି କମି ଆସିଗଲା, ଆଜ୍ଞା, ତେଣୁ ଧର୍ମ ସଙ୍କୁଚିତ ହେଲା, ତପ ବିରହିତ ହେଲା। ବା ସୁନ୍ଦର ତଥ୍ୟ ପ୍ରଦାନ କରିଛନ୍ତି ଡାକ୍ତର ତାରକ ପ୍ରସନ୍ନ ତ୍ରିପାଠୀ ମହୋଦୟ। ପ୍ରଥମ ତଥ୍ୟ ଅଚ୍ୟୁତଙ୍କର ବର୍ଣ୍ଣନା ବିଷୟରେ
ଅଚ୍ୟୁତ ନିଜେ ହିଁ କହିଛନ୍ତି କିଭଳି ଭାବରେ ସେ 38 ସଙ୍ଗୀତା ଲେଖିଛନ୍ତି, 78 ଗୀତା ଲେଖିଛନ୍ତି, 24 ବଂଶାନୁଚରିତ ଲେଖିଛନ୍ତି, ଇତ୍ୟାଦି ଇତ୍ୟାଦି, ଏବଂ ଲକ୍ଷେରୁ ବେଶୀ ପଦ୍ୟ ପଦାବଳୀ ଲେଖିଛନ୍ତି। ତାପରେ ଦ୍ୱିତୀୟ କଥା, ଏବେ ଆଉ ଏକ ମହାନ ତଥ୍ୟ ଆମମାନଙ୍କ ନିକଟକୁ ଆସିଲା ଯେ ମହାପୁରୁଷ ଅଚ୍ୟୁତଙ୍କ ଠାରୁ ଭବିଷ୍ୟ ଶାସ୍ତ୍ର ରଚନାର କାଳ ଆରମ୍ଭ ହୋଇନାହିଁ, ବରଂ ଏହି ରଚନାର କାଳ ବ୍ୟାସଙ୍କଠୁ ଆରମ୍ଭ ହୋଇଛି। ତେବେ ଭବିଷ୍ୟ କ'ଣ, ବ୍ୟାସ କ'ଣ କହିଥିଲେ ଏବଂ ଅଚ୍ୟୁତ କ'ଣ କହିଲେ, ଏକଥା ଜାଣିବା ପାଇଁ ଆପଣମାନଙ୍କ ଭିତରେ ଆକାଂକ୍ଷା ବି ବଢ଼ିଯାଇଥିବ। ଦେବତା ଗୋଟିଏ, ସଖା ପାଞ୍ଚଟି। ଗୋଟିଏ ଦେବତା ଓ ପାଞ୍ଚ ଜଣ ସଖା ବଦଳେଇଥିଲେ ଗୋଟିଏ ଜାତିର ଚିନ୍ତାଧାରା, ବଦଳେଇଥିଲେ ଗୋଟିଏ ଜାତିର ଜାତୀୟ ଜୀବନ। ଆଲୋଚନା ଜାରି ରହିବ ସେହି ପଞ୍ଚସଖାଙ୍କ ଭିତରୁ, ମୂର୍ଦ୍ଧନ୍ୟ ପ୍ରତିଭା, ପ୍ରଚଣ୍ଡ ପ୍ରତିଭା, ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ନେଇ। ଆମେ ପହଞ୍ଚିବୁ ଏବେ ପ୍ରେମସାଗର ବାବାଙ୍କ ନିକଟରେ, ଆଉ ଜାଣିବାକୁ ଚାହିଁବୁ ମହାପୁରୁଷଙ୍କର ଯେଉଁ ଭବିଷ୍ୟ ରଚନା, ଏ ଭବିଷ୍ୟ ରଚନା ମାଧ୍ୟମରେ ମହାପୁରୁଷ ଜଗତକୁ କେଉଁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି। ଅଚ୍ୟୁତ ମହାପୁରୁଷଙ୍କର ରଚନା ତ ଏଭଳି ଏକ ଦୁର୍ଲଭ, ଦେବ ଦୁର୍ଲଭ, ଯାହା ଆମେ ଭାବୁଛୁ ଆମ ପିଢ଼ି, ଆମ ସମସାମୟିକ ଲୋକମାନେ ତାକୁ ଗ୍ରହଣ କରିପାରିନାହାନ୍ତି। ଯଦି ଉତ୍କଳରେ କେବେ କୌଣସି ମହାପୁରୁଷଙ୍କୁ ପ୍ରାତଃସ୍ମରଣୀୟ ବୋଲି ଆମେ ଧରିନେବା ଏବଂ ତାଙ୍କ ଭାବରେ ବୁଡ଼ିଯିବା, ସେ ଅଚ୍ୟୁତାନନ୍ଦଙ୍କ ଭାବରେ ଯଦି ଉତ୍କଳୀୟ ମାନେ ଓଡ଼ିଶାର ଜନସାଧାରଣ ବୁଡ଼ିଯିବେ, ସବୁ ପାଇବେ। ଅଚ୍ୟୁତାନନ୍ଦଙ୍କ ରଚନା ବହୁବିଧ ଭାବନା ଅଛି, ତାଙ୍କ ରଚନାରେ ଏତେ ବାସ୍ତବତା ଅଛି, ଏତେ ସତ୍ୟତା ଅଛି, ଦୀର୍ଘ 500-600 ବର୍ଷ ତଳେ ସେ ଯାହା ଲେଖିଥିଲେ ଗୋଟି ଗୋଟି, ଆପଣଙ୍କୁ ମୁଁ 4 ଉଦାହରଣ ଦେବି। ଗୋଟିଏ ଉଦାହରଣ ହେଉଛି, ଆପଣ ଦେଖନ୍ତୁ ସେ 600 ବର୍ଷ ତଳେ ଲେଖିଥିଲେ। ପ୍ରେମସାଗର ଜୀ, ଆପଣଙ୍କୁ ଏଇଠି ମଧ୍ୟ କହି ରଖିବୁ, ଯେତେବେଳେ ଉଦାହରଣଟି ଦେବେ କାବ୍ୟର ନାଁଟି ମଧ୍ୟ କହିବାକୁ ଭୁଲିବେ, ଫଳରେ ସାଧାରଣ ଦର୍ଶକ ପୃଷ୍ଠା ଖେଳେଇ ଦେଲେ ପାଇଯିବ। ମହାପୁରୁଷଙ୍କର ଶିବକଳ୍ପ, ଭଗବାନ ଶଙ୍କର ଶିବ ମା ପାର୍ବତୀଙ୍କ ପୂର୍ବରେ କହିଥିବା କଥାକୁ ସ୍ଥାନ କଥାଟି ହେଉଛି ଶିବକଳ୍ପ। ସେଇ କଳ୍ପଟି ରଚନା କରିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। ସେଇ ଶିବକଳ୍ପରୁ ମୁଁ 3 ସନ୍ଥଙ୍କ ଉଦାହରଣ ଦେବି, ଯେ 600 ବର୍ଷ ତଳେ ଅଚ୍ୟୁତାନନ୍ଦ ତାଙ୍କର ଦିବ୍ୟଦୃଷ୍ଟି ଭବିଷ୍ୟତ ବଳରେ ସେ ଥିଲେ ତ୍ରିକାଳଜ୍ଞ, ତେଣୁ ତାଙ୍କ ଭବିଷ୍ୟତ ବଳରେ ସେ ଓଡ଼ିଶାରେ ଏଇଭଳି 3 ମହାନ ତାରକ ସନ୍ଥ ଜନ୍ମ ହେବେ, ଯାହାଙ୍କର ପ୍ରତିଷ୍ଠା ମହିମା ବ୍ୟାପକ ହେବ, ଆଧ୍ୟାତ୍ମିକ ଚେତନା ସୃଷ୍ଟି କରିବେ। ସେ ଭିତରୁ ଜଣେ ହେଲେ ସନ୍ଥ କବି ଭୀମ ବୋଇ, ଆଉ ହେଲେ ସନ୍ଥ ଅରକ୍ଷିତ ଦାସ ଓଳାଶୁଣୀ ପୀଠର, ଯିଏ ରଚୟିତା କରିଛନ୍ତି ଓ ମଣ୍ଡଳ ଗୀତା, ଭକ୍ତି ଟୀକା, ବାଲ୍ୟବୋଧ ଏବଂ ବ୍ରହ୍ମ ଟୀକା, ବହୁବିଧି ରଚନା ତାଙ୍କର ମହିମଣ୍ଡଳ ଗୀତା ସର୍ବକୃତୀୟ। ସେ ଲେଖିଥିଲେ ଅଚ୍ୟୁତାନନ୍ଦ ତାଙ୍କ କାବ୍ୟ 46 ଶିବକଳ୍ପରେ। ଅରକ୍ଷିତ ଦାସଙ୍କ ପରିଚୟ ଦେଲେ ଯେ ଇଏ କହିଲେ ରାମରେ ଏମିତି ଜଣେ ମହାତ୍ମା ଆସିବେ, ତାଙ୍କ ନାଁ ଅରକ୍ଷିତ ଦାସ ହେବ, ସେ ଏଇଭଳି ରଚନା କରିବେ। ରାମ କହିଲେ ପ୍ରଭୁ ସେ କିଏ, ନିତ୍ୟ ଭକ୍ତ ସିଏ ହେଇଥିବେ, 256 ଭକ୍ତ ଭିତରୁ ସିଏ ହେଉଛନ୍ତି ଶ୍ରେଷ୍ଠ, ଅରକ୍ଷିତ ଦାସ ନାମ ତାଙ୍କ ହେବ। ହେତୁ ଦିଆ ନିତ୍ୟ ନିତ୍ୟ ପଞ୍ଚ ସଖା 256 ଆଉ ଓଳା ଶୁଣି ଠାରେ ଅରକ୍ଷିତ ଦାସ ସର୍ବପରେ ଶ୍ରେଷ୍ଠ ସେ ପଞ୍ଚ ସଖା ଠାରୁ ବଳି କହିବାକୁ ଏଠୁକେ ଆଉ କେହି ନାହିଁ ଛନ୍ଦି ବାନ୍ଧି କରି ଯେ ଯେତେ କହିବେ ତା ପେଟ ପୋଷି ନୁହଁ। ଏ ଯେଉଁ କଥା ଶିବକଳ୍ପର ବାଣୀ, ତେଣୁ ଓଳାଶୁଣୀର ଅରକ୍ଷିତ ଦାସ ଏକ ଧାରାରେ ତାଙ୍କ ମହିମଣ୍ଡଳ ଗୀତାକୁ ଓଡ଼ିଆ ସାହିତ୍ୟ ଆଧ୍ୟାତ୍ମିକ ତତ୍ତ୍ୱ ଜ୍ଞାନ ବୈରାଗରେ ଯଦି ବିଶେଷଣ କରାଯାଏ, ଏଭଳି ଗ୍ରନ୍ଥ ଓଡ଼ିଶାରେ ବିରଳ, ତେଣୁ ସେ ତାଙ୍କୁ ଲେଖିଥିଲେ। ଦର୍ଶକ ବନ୍ଧୁ, ବଡ଼ ସୁନ୍ଦର ତଥ୍ୟ, ଭାବିଲେ ଦେହ ଶୀତେଇ ଉଠୁଛି, ଭାବି ହେଉଛି 15 ଶତାବ୍ଦୀରେ ଜନ୍ମ ହେଲେ ମହାପୁରୁଷ ଅଚ୍ୟୁତ, 19 ଶତାବ୍ଦୀରେ ଜନ୍ମ ହେଲେ ସନ୍ଥ ଅରକ୍ଷିତ ଦାସ, କ୍ଷେମଣ୍ଡିର ରାଜପୁତ୍ର। ତାର 400 ବର୍ଷ ପୂର୍ବରୁ, ଅରକ୍ଷିତ ଦାସଙ୍କ ଆଗମନୀ ପୂର୍ବରୁ ମହାପୁରୁଷ ଅଚ୍ୟୁତ ଭବିଷ୍ୟବାଣୀ କଲେ, ଏମିତି ଜଣେ ଭକ୍ତଟିଏ ଜନ୍ମ ହେବ ଉତ୍କଳରେ। ଆହୁରି କହୁଥିଲେ ସନ୍ଥ ଭୀମଭୋଇଙ୍କ କଥା, ଟିକେ ସେ ରଚନା କ'ଣ ଆମକୁ ଶୁଣାନ୍ତୁ। ସନ୍ଥ ଭୀମଭୋଇଙ୍କ ରଚନା ବହୁବିଧ ରହିଛି। ସନ୍ଥ ଭୀମଭୋଇ ଯେମିତି ମହାପୁରୁଷଙ୍କର ମୋହକଳ୍ପ, କଳିକଳ୍ପ, ଇନ୍ଦ୍ରକଳ୍ପ, ଟିକାକଳ୍ପ, ବଜ୍ରକଳ୍ପ, ଜାଇଫୁଲ ମାଳିକା, କଇଁଫୁଲ ମାଳିକା, ଟିକା ମାଳିକା ଏବଂ ତାଙ୍କର ଗୋଟେ ପଦ୍ମକଳ ଚକଡ଼ା ଅଛି, ସେଥିରେ ସେ ସନ୍ଥ ଭୀମଭୋଇଙ୍କ କଥା ଲେଖିଛନ୍ତି। ଯେ ସନ୍ଥ ଭୀମଭୋଇ ହେଉଛନ୍ତି ମହାନିତ୍ୟର ଭକ୍ତ, ଯେ ମହାନିତ୍ୟରୁ ଆସିଥିଲେ, ସେ କିନ୍ତୁ ହେଉଛନ୍ତି ରାଧାଙ୍କ ଅଂଶ ଅବତାର। ଯେଉଁ ମହାନିତ୍ୟର ଆମର ଯେଉଁ ଗୋଲକ ଧାମ ସେଇଟା ସ୍ୱତନ୍ତ୍ର, ଯେଉଁ ଗୋଲକ ଧାମରେ ନିତ୍ୟ ରାଧାକୃଷ୍ଣ ରାସଲୀଳା ଚାଲିଛି ଅହର, ସେଇ ମହାନିତ୍ୟ ସ୍ଥଳରୁ ଆସିଥିଲେ ଭୀମଭୋଇ। ପଞ୍ଚସଖା ମଧ୍ୟ ମହାନିତ୍ୟ ସ୍ଥଳର ଭକ୍ତ,
ତେଣୁ ସେ ନିତ୍ୟରେ ଆସି ଏଠି ଯେଉଁ ମହାକାବ୍ୟ ଭୀମଭୋଇଙ୍କର ବହୁବିଧ ରଚନା ବ୍ରହ୍ମ ନିରୂପଣ ଗୀତା ସ୍ତୁତି ଚିନ୍ତାମଣି ଏବଂ ଅଖଣ୍ଡ ତାଙ୍କର ଯେଉଁ ଆଠ ଭଜନ ଏବଂ ଭଜନାବଳୀ ଭୀମଭୋଇଙ୍କ ଭଜନାବଳୀ ଏଭଳି ଭଜନ ସ୍ୱତନ୍ତ୍ର ଅଚ୍ୟୁତାନନ୍ଦ ଆଉ ପଞ୍ଚସଖାଙ୍କ ଧର୍ମ ଦର୍ଶନର ତତ୍ତ୍ୱ ଛନ୍ଦେ ଛନ୍ଦେ ଭୀମଭୋଇ ମଧ୍ୟ ଅନୁକରଣ କରିଛି। ଭୀମଭୋଇଙ୍କ ବିଷୟରେ ଧାଡ଼ିଟି କ'ଣ ପଙ୍କ୍ତିଟି କ'ଣ ଆପଣଙ୍କର ମନେ ଅଛି କି? ପଦ୍ମଚକଡ଼ା ପଙ୍କ୍ତିରେ ଲେଖା ହେଇଛି ଯେ କନ୍ଧ ପୋଲରେ ସେ ଜନ୍ମ ହୋଇବ ଅନ୍ଧ ହୋଇ ବାଲ୍ୟକାଳୁ ରାଧା ଅବତାର ହୋଇବ ନିଶ୍ଚୟ ମହାମେରୁ ଜ୍ଞାନ୍ତ ଅଲେଖ ବ୍ରହ୍ମରୁ। ଅର୍ଥାତ୍ ସେ ମହାମେରୁ ଅଲେଖ ବ୍ରହ୍ମଙ୍କର ଗୁଣ କୀର୍ତ୍ତନ କରିବେ ଯାହାକୁ ଆମର ତୁଳା ଭୀଣାରେ କୁହାଗଲା ଅଲେଖ ବ୍ରହ୍ମ ମାତ୍ର ସତ୍ୟ ରାମ ନାମଟି ତୀର୍ଥବ୍ରତ। ତାମାନେ 500 ବର୍ଷ ତଳରେ ମଧ୍ୟ ଅଚ୍ୟୁତାନନ୍ଦ ଆଉ ଜଗନ୍ନାଥ ଦାସ ପଞ୍ଚସଖା ମାନେ କହିଥିଲେ ଅଲେଖ ଧର୍ମ ପ୍ରଚାର କରିବାକୁ ଭୀମଭୋଇ ଆସିବେ। ସେତେବେଳେ ଅଲେଖ ଧର୍ମ ନଥିଲା ଓଡ଼ିଶାରେ, ସେ କହିଲେ ଅଲେଖ ଧର୍ମ ମାତ୍ର ସତ୍ୟ, ଅଲେଖ ବ୍ରହ୍ମ ମାତ୍ର ସତ୍ୟ, ରାମ ନାମଟି ତୀର୍ଥବ୍ରତ, ଏକାଦଶୀଟି ଏହା କହି ସଂସାର। ତେଣୁ ଅଲେଖ ଧର୍ମର ଆବିର୍ଭାବ ଏବଂ ଭୀମଭୋଇଙ୍କ ଆବିର୍ଭାବ ସମ୍ପର୍କରେ ପଞ୍ଚସଖା ଅଚ୍ୟୁତ ଲେଖିଛୁ। ଦର୍ଶକ ବନ୍ଧୁ, ଆମେ ସେହି ଭୀମଭୋଇଙ୍କ ବିଷୟରେ ଆଲୋଚନା କରୁଛୁ ଯେ ରେଢ଼ାକୁଲରେ ଜନ୍ମ ହୋଇଥିଲେ, ଉତ୍କଳୀୟ ପ୍ରତିଭା, ଆଜନ୍ମ ଅନ୍ଧ ଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସ୍ୱାମୀ ଅଲେଖଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆସି କିଭଳି ଭାବରେ ସେ ବ୍ୟାପ୍ତ କରିଛନ୍ତି ଅଲେଖ ପରମ୍ପରାକୁ, ଅଲେଖ ଧର୍ମକୁ, ଏକଥା ଆପଣମାନଙ୍କ ନିକଟରେ ଅଛପା ନାହିଁ। ଏବଂ ଯେତେବେଳେ ଆମେ ଭୀମଭୋଇଙ୍କ କଥା କହୁଛୁ, ଆଗାମୀ ପିଢ଼ିର ସୂଚନା ପାଇଁ ଏକଥା ମଧ୍ୟ କହିବାକୁ ଚାହିଁବୁ, ଜାତିସଂଘରେ ସମଗ୍ର ବିଶ୍ୱର କତିପୟ କବିଙ୍କର ପଂକ୍ତି କାନ୍ଥମାନଙ୍କରେ ଶୋଭା ପାଉଛି। ତା ଭିତରୁ ଯେଉଁ ଭାରତୀୟ କବି ଜଣଙ୍କର କବିତା ଜାତିସଂଘର କାନ୍ଥରେ ଶୋଭା ପାଉଛି, ସେ ଭାରତୀୟ କବି ଜଣଙ୍କ ଓଡ଼ିଶାରେ ଜନ୍ମ ହୋଇଥିଲେ, ଆଉ ସେ ଜଣଙ୍କ ଆଉ କେହି ନୁହନ୍ତି, ଅନ୍ଧକବି ଭୀମଭୋଇ। ଧାଡ଼ି ହେଉଛି ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କିବା ସହୁ, ମୋଜି ବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ସେଇ ଭୀମଭୋଇଙ୍କ ଆଗମନୀର ପୂର୍ବରୁ, ଅର୍ଥାତ୍ ପାଖାପାଖି 400 ବର୍ଷ ପୂର୍ବରୁ ଭବିଷ୍ୟବାଣୀ ଦେଲେ ମହାପୁରୁଷ ଅଚ୍ୟୁତ। ଫେରିବା ଡାକ୍ତର ତ୍ରିପାଠୀଙ୍କ ନିକଟକୁ, ଆଉ ଜାଣିବାକୁ ଚାହିଁବା ଆମେ ଅଟକିଥିଲେ ସେଇ ସ୍ଥାନରେ ଯେଉଁଠି ବ୍ୟାସ ଭବିଷ୍ୟବାଣୀ କରୁଛନ୍ତି, ସେଉଠୁକୁ ଆମେ ପହଞ୍ଚିବା। ବ୍ୟାସଦେବ କହିଛନ୍ତି, ଧର୍ମ ସଙ୍କୁଚିତ ତପ ବିରହିତ ସତ୍ୟଂଚ ଦୂରଙ୍ଗତ, ଆଜ୍ଞା ଲୋକା ଧର୍ମ ହତ, ଲୋକମାନଙ୍କ ପାଖରେ ଆଉ ଧର୍ମ ନଥିବ ରହିବ ନାହିଁ। ଦ୍ୱିଜାଂଶ ଲୋଭିତା, ଦ୍ୱିଜ ମାନେ ଲୋଭି ହେବେ, ବ୍ରାହ୍ମଣ ମାନେ ସ୍ୱଭାବରେ ଟିକେ ଲୋଭି ହେବେ। ନାରୀ ବସା ମାନବା, ଚନ୍ଦ୍ର କିରଣ ଲୁଚିବ ଆକାଶ, ପୁରୁଷ ରହିବେ ନାରୀଙ୍କ ବସେ। ମତେ ଲାଗୁଛି ଯେ ଆଦିମ କାଳରୁ ପୁରୁଷ ନାରୀର ବସ ନିଶ୍ଚିତ, ଆଜି ନୁହଁ। ତେଣୁ ଇଏ ଗୋଟେ କଳିରେ ଏଇଟା ବଢ଼ିଯିବ, ଏଇଟା ଅଧିକ ମାତ୍ରାରେ ହବ, କାହିଁକିନା ନାରୀ ମାନେ ଆଗେ ସ୍ୱାମୀ ବ୍ରତୀ ଥିଲେ, ସତୀ ଥିଲେ, ସ୍ୱାମୀକି ଡରୁଥିଲେ, ମାନୁଥିଲେ କଳିଯୁଗରେ। ଏବେ ଏବେ ପତି ମାନେ ପତ୍ନୀ ବ୍ରତା ହେଇ, ଆମେ ଆଗକୁ ଯିବା ଆଲୋଚନାରେ। ନିର୍ବିର୍ଜା ପୃଥିବୀ ନିରସ ଧୀର ସା ନିଚା ମହ ତାଙ୍ଗତା ଭୂପାଳା ନିଜ ଧର୍ମ କର୍ମ ରହିତା ବିପ୍ରା କୁମାର ଗଗତା ଭାର୍ଯ୍ୟା ଭର୍ତ୍ତୃ ବିରୋଧିନୀ ପରରତା ପୁତ୍ର ପିତୃ ହୃଦୟଣ ହା କଷ୍ଟ ଖଳୁଭର ତତେ କଳି ଯୁଗେ ଧନ୍ୟ ନରା ଯେ ମୃତା। କହିଲେ ନିର୍ବିର୍ଜା ପୃଥିବୀ, ପୃଥିବୀ ବୀଜ ଦେବ ନାହିଁ, ଶସ୍ୟ କମ୍ ଫଳିବ, ନିରୌଷଧୀ ରସ ଔଷଧରେ ଆଉ ରସ ରହିବନି, ସେ ଭଲ କାମ କରିବନି। ନିରୌଷଧୀ ରସା ନିଚା ମହତାଙ୍ଗତା, ମହତ ଲୋକମାନଙ୍କ ନିଜ ଗତି ହବ, ଗୋପାଳା ନିଜ ଧର୍ମ କର୍ମ ରହିତା, ରାଜାମାନେ ନିଜ ଧର୍ମ କର୍ମ ପ୍ରକୃତ କର୍ତ୍ତବ୍ୟ ଭୁଲିଯିବେ, ବିପୁର ମାନେ କୁମାର୍ଗକୁ ଯିବେ, ଭାର୍ଯ୍ୟା ଭର୍ତ୍ତୃ ବିରୋଧିନୀ, ଭାର୍ଯ୍ୟା ସ୍ତ୍ରୀମାନେ ସବୁବେଳେ ସ୍ୱାମୀର ବିରୋଧୀ ହେବେ, ପରରତା ପରପୁରୁଷ ସହିତ ପ୍ରୀତି କରିବେ, ଆଗକୁ ଶୁଣିବେ ମାଳିକାରେ, ପରରତା ପୁତ୍ର ପିତୃର ଦୋଷୀଣ, ପୁତ୍ରମାନେ ଆଉ ବାପାମାନଙ୍କୁ ଗୁରୁ ଗୁରୁ ମାନିବେନି। ତେଣୁ ଶେଷରେ ବ୍ୟାସଦେବ କହିଲେ ହା କଷ୍ଟ ଖଳୁ ବର୍ତ୍ତତେ କଳିଯୁଗେ ଧନ୍ୟ ନରା ଯେ ମୃତା। ହେଲେ କଳିଯୁଗ ଏତେ ଦୁସ୍ତର ହବ ଯେ ଯିଏ ମରିଯାଇଛି ସେ ତରିଯାଇଛି। ଆଉ ଗୋଟିଏ କଥା, ଯେଉଁ ମାଳିକା ଏବଂ ଆମେ କଳିଯୁଗର କଥା କହୁଛୁ, ଯୁଗ ନିର୍ଣ୍ଣୟଟା କ'ଣ? ସତ୍ୟ ତ୍ରେତୟା ଦ୍ୱାପର କଳି, ମହାପୁରୁଷ ବାରମ୍ବାର କଳି ଶବ୍ଦ ବର୍ଣ୍ଣନା କରିଛନ୍ତି, ଏପରି କଳିକୁ ନେଇ ମଧ୍ୟ କଳ୍କି ଅବତାରର ପରିକଳ୍ପନା କରାଯାଇଛି ଭାରତୀୟ ଆଧ୍ୟାତ୍ମିକ ସାହିତ୍ୟରେ। ଆପଣଙ୍କ ଦୃଷ୍ଟିରେ ଏ ଯେଉଁ ଯୁଗ, ମହାପୁରୁଷ ଚିତ୍ତାନନ୍ଦଙ୍କ ବର୍ଣ୍ଣନା, ଯୁଗ କେମିତି, ଯୁଗ କ'ଣ? ଯୁଗ ଗୋଟିଏ ଚକ୍ର ପରି ଚାଲିଛି, ଚକ୍ରବତ୍, ଆଜ୍ଞା, ଯେମିତି ଗୋଟିଏ ଚକ୍ରରେ 4ଟି ଅର ଥାଏ, ଏ ଯୁଗ ଚକ୍ରର 4ଟି ଅର, ସତ୍ୟ ତ୍ରେତୟା ଦ୍ୱାପର କଳି। ଯେମିତି ମଣିଷ ଜୀବନରେ ବାଲ୍ୟ ପୌଗଣ୍ଡ ଯୌବନ ବାର୍ଦ୍ଧକ୍ୟ ଆସୁଛି, ଯେମିତି ପ୍ରାତଃ ସକାଳ ମଧ୍ୟାହ୍ନ ସାୟନ ଅପରାହ୍ନ ରାତ୍ରି ଆସୁଛି, ସେମିତି ଏ 4ଟା ଯାକ ଅର ଗୋଟେ ପରେ ଗୋଟେ ଚାଲିଛନ୍ତି ଚକ୍ରବତ୍, ଆଜ୍ଞା। କିନ୍ତୁ ଏଇ ଯେଉଁ
ଚକ୍ରବର୍ତ୍ତ ଯେଉଁ ଯୁଗ ଚକ୍ରଟା ଚାଲିଛି, ଇଏ ଯୁଗମାନଙ୍କର ଅବଧି ନିର୍ଣ୍ଣୟ କରାଯାଇଛି, କେଉଁ ଯୁଗ କେତେ ବର୍ଷ ଅବଧି ହବ। ଆମେ ଯେଉଁ ସମସ୍ତେ ଡରୁଛେ ମାଳିକା ଶୁଣିବା ପାଇଁ, ପଚାରୁଛେ କଳି ଯୁଗଟା ସରିଗଲେ କ'ଣ ହବ, କେଉଁଦିନ ସରିଯିବ, କିନ୍ତୁ ଏତିକି କହି ରଖିବା ଉଚିତ ଯେ ଚାରି ଯୁଗ ସରିଗଲେ ଗୋଟିଏ ପ୍ରଳୟ ହୁଏ ବା ଗୋଟିଏ କଳ୍ପ ସରିଗଲେ, କିନ୍ତୁ ପ୍ରତି କଳ୍ପ ଶେଷରେ ପ୍ରଳୟ ହୁଏନି। ଏଇ ସତ୍ୟ, ଏଇ କଳି ପରେ ଯେଉଁ ପ୍ରଳୟଟା ଆସିବ ସମସ୍ତେ ମରିଯିବେନି, ଲୋକ ବଞ୍ଚିବେ। ଆଜ୍ଞା, ତାହେଲେ କେମିତି ଗରୁଡ଼ ଗୀତାରେ କହିଛନ୍ତି, ବାସ୍ତରୀ ଗଣ୍ଡା ଯୁଗ ଗଲେ ବୀର ବ୍ରହ୍ମାଙ୍କୁ ଘଡ଼ିଏ ଜାଣ, ସେହିପରି ସତେ ବରଷ ବିତିଲେ ବ୍ରହ୍ମାର ବିନାଶ ପୁଣ, ସେହିପରି ସତେ ବ୍ରହ୍ମା ନାଶ ଗଲେ ବିଷ୍ଣୁ ପ୍ରଳୟ ହୁଅଇ, ସେହି ପ୍ରଳୟରେ ବଟ ସହିତରେ ପୁଣ୍ୟ ନୀଳାଚଳ ଥାଇ। ଆହା, ବଡ଼ ସୁନ୍ଦର କଥା କହିଲେ ଡାକ୍ତର ତ୍ରିପାଠୀ। ଯେଉଁ ଯୁଗର ଚିନ୍ତନ ଏବଂ ଯୁଗର ବିନାଶର ପ୍ରକ୍ରିୟା, ଏସବୁ ବିଷୟରେ ଆଲୋଚନା ଜାରି ରହିବ। ଆମେ ଆଲୋଚନା ଜାରି ରଖିଛେ ନେମାଳ ଭୂମିର ସେହି ମହାନ ସନ୍ଥ, ଅଖିଳ ବିଶ୍ୱକୁ ପ୍ରଜ୍ଞାର ଆଲୋକ ଦେଇଥିବା ପଞ୍ଚସଖାଙ୍କ ଭିତରୁ ଅନନ୍ୟ ଆଉ ମୂର୍ଦ୍ଧନ୍ୟ ପ୍ରତିଭା ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ନେଇ ଜାରି ରହିବ ଆଲୋଚନା। ଏବେ କିନ୍ତୁ ସମୟ ହେଇଛି, ଆମେ ବିଦାୟ ନେଉଛୁ ଆପଣମାନଙ୍କଠୁ। ଧନ୍ୟବାଦ ଜ୍ଞାପନ କରୁଛୁ ଡାକ୍ତର ତ୍ରିପାଠୀଙ୍କୁ ଏବଂ ପ୍ରେମସାଗର ବାବାଙ୍କୁ ତାଙ୍କର ଭବ୍ୟ ଉପସ୍ଥିତି ପାଇଁ। ଦର୍ଶକ ବନ୍ଧୁ, ଆପଣଙ୍କ ସହିତ ଦେଖା ହେବ ପଞ୍ଚସଖା ଓ ଶ୍ରୀ ଜଗନ୍ନାଥର ଆଉ ଏକ ସୁନ୍ଦର ଅଧ୍ୟାୟରେ। ସେ ଯାଏ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।